ସବୁ ଗୁରୁବାର ଭିତରେ ମାର୍ଗଶିର ମାସର ଗୁରୁବାରଟି ଅନ୍ୟତମ। କାହିଁକି ନା ରାତି ନ ପାହୁଣୁ ଚତୁର୍ଦିଗ ଘଣ୍ଟ ଶଙ୍ଖ ଧ୍ୱନିରେ କାନ ପ୍ରକମ୍ପିତ ହେଉଥାଏ। ଆଉ ଘର ଦ୍ୱାର ତ ଖାଲି ଝୁଣା ଧୂପ ବାସ୍ନାରେ ମହକି ଉଠି ଯାଉଥାଏ। ଏଇଆ ଠିକ୍ ନା? ସକାଳୁ ଟିକେ ପ୍ରଥମେ ଆଗ ମାଙ୍କର ପୂଜା ପାଇଁ ସବୁ ପ୍ରସ୍ତୁତି କରିଦେଲି। ଟିକେ ଅଳତା ଲଗେଇଦେଲି ଓ ନିଜେ ଲଗେଇ ବୋଉଙ୍କୁ ଲଗେଇଦେଇ ଝିଅକୁ ଟିକେ ଲଗେଇ ରେଡ଼ି ହେଇଗଲି। ମାଙ୍କର ଆଜି ଆମର କ୍ଷୀରି ଭୋଗ ଦିଆ ହୁଏ। କ୍ଷୀରି ପ୍ରସ୍ତୁତି କରି ବୋଉଙ୍କୁ ନେଇ ଦେଇଦେଲି ଓ ବୋଉ ମଧ୍ୟ ସୁନ୍ଦର ଭାବରେ ମାଙ୍କର ପୂଜାଟିଏ କରିଦେଇଥିଲେ। ମାଙ୍କୁ ପ୍ରଣାମ କରି ସମସ୍ତଙ୍କର ମଙ୍ଗଳ ମନାସି ପୁଅକୁ ଖାଇବା ପାଇଁ ଦେଇଥିଲି ଓ ସଙ୍ଗେ ସଙ୍ଗେ ବୋଉ ମୁଁ ଝିଅ ଖାଇ ଦେଇଥିଲୁ। ତାପରେ ଖରାବେଳ ରୋଷେଇଟି ପ୍ରସ୍ତୁତି କରିଦେଲି। ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ଶାଗ ଭଜା, ଆଳୁ ଭର୍ତ୍ତା ପ୍ରସ୍ତୁତି କରି ଝିଅକୁ ଖୁଆଇ ମୁଁ ଆଉ ବୋଉ ଖାଇ ଦେଇଥିଲୁ। ସନ୍ଧ୍ୟାବେଳେ ଟିକେ ଝିଅ କାନ୍ଦିଥିଲା ବୁଲିବା ପାଇଁ, ତାକୁ ଟିକେ ଛାତ ଉପରେ ନେଇ ବୁଲେଇ ଦେଇଥିଲି। ତାର ସେତିକିରେ ମନ ବୁଝିଲାନି, ସେ ପୁଣି ମାଙ୍କ ସହିତ ଯାଇ ଦାଣ୍ଡ ପଟେ ଟିକେ ବୁଲି ଆସିଲା। ରାତି ଖାଇବାରେ ଚକୁଳି ପିଠା, ଡାଲମା, ପିଠା ଖାଇ